ଭାରତରେ ଏହି ସେଲିବ୍ରିଟିମାନେ ମିନଟ୍ ହିସାବରେ ରୋଜଗାର କରିଥାନ୍ତି। ଆପଣ ହୁଏତ ଭାବିନଥିବେ ସେମାନଙ୍କର ରୋଜଗାର କେତେ ହୋଇଥାଏ। ଆସନ୍ତୁ ଜାଣିବା ଏପରି କିଛି ସେଲିବ୍ରିଟିଙ୍କ ବିଷୟରେ ଯେଉଁମାନେ ଦିନ କିମ୍ବା ମାସ ନୁହଁ ବରଂ ମିନଟ୍ ହିସାବରେ ଟଙ୍କା ରୋଜଗାର କରିଥାନ୍ତି। ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଦେଶରେ ବର୍ତ୍ତମାନ IPLର କ୍ରେଜ୍ ଚାଲିଛି। କିଛି ବ୍ୟକ୍ତି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍କୁ କେବଳ ଧୋନିଙ୍କ ପାଇଁ ପସନ୍ଦ କରିଥାନ୍ତି। ଧୋନି ଖାଲି ଲୋକଙ୍କ ହୃଦୟ ଜିତିବାରେ ନୁହଁ ବରଂ ଟଙ୍କା ରୋଜଗାର କରିବାରେ ମଧ୍ୟ ସମସ୍ତଙ୍କ ଆଗରେ ଅଛନ୍ତି। ଧୋନି ପ୍ରତି ମିନଟକୁ 1213 ଟଙ୍କା ରୋଜଗାର କରିଥାନ୍ତି। ଏ ହେଉଛନ୍ତି ଅମୀର ଖାନ୍। ବଲିଉଡ଼ର ମିଷ୍ଟର ପରଫେକ୍ଟନିଷ୍ଟ ଭାବେ ପରିଚିତ ଅମୀର ଖାନ୍ ବର୍ଷକୁ ଗୋଟିଏ ମାତ୍ର ଚଳଚ୍ଚିତ୍ର କରିଥିଲେ ମଧ୍ୟ ତାହା ଅନ୍ୟ କଳାକାରଙ୍କ 10ଟି ଚଳଚ୍ଚିତ୍ର ସହ ସମାନ। ଅମୀର ଖାନ୍ ମିନଟ୍ ପ୍ରତି 1308 ଟଙ୍କା ରୋଜଗାର କରିଥାନ୍ତି। ସଲମାନ ଖାନ୍। 2017 ମସିହାର ଫୋବର୍ସ ମ୍ୟାଗାଜିନ୍ ଅନୁଯାୟୀ ସଲମାନ ସବୁଠାରୁ ଅଧିକ ରୋଜଗାର କରୁଥିବା କଳାକାରଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ତେବେ ସବୁ ବର୍ଗର ମହିଳାଙ୍କ ମନରେ ରାଜ କରୁଥିବା ମୋଷ୍ଟ ଏଲିଜିବଲ୍ ବ୍ୟାଚଲର୍ ସଲମାନ ମିନଟ୍ ପିଛା 4429 ଟଙ୍କା ରୋଜଗାର କରିଥାନ୍ତି। ବିରାଟ କୋହଲି ଭାରତୀୟ ଟିମ୍ର ଦିଗ୍ଗଜ ଅଧିନାୟକ। ସେ ଅନୁଷ୍କା ଶର୍ମାଙ୍କ ଦିଲରେ ରାଜ କରୁଛନ୍ତି। ଭାରତୀୟ କ୍ରିକେଟ୍ ଦଳର ଜଣେ ଶ୍ରେଷ୍ଠ ଖେଳାଳି ବିରାଟ କୋହଲି ପ୍ରତି ମିନଟକୁ 1916 ଟଙ୍କା ରୋଜଗାର କରିଥାନ୍ତି। ଶାହରୁଖ ଖାନ୍। ବଲିଉଡ଼ର ବାଦଶା ଭାବରେ ଲୋକଙ୍କ ମନରେ ଘର କରିଥିବା ଶାହରୁଖ ଖାନ୍ଙ୍କୁ ପ୍ରତ୍ୟେକଟି ଚଳଚ୍ଚିତ୍ର 100 କୋଟି ଟଙ୍କା ରୋଜଗାର କରିଥାଏ। 52 ବର୍ଷୀୟ ଶାହରୁଖ ଖାନ୍ଙ୍କୁ ଟେଲିଭିଜନ ଚଳଚ୍ଚିତ୍ର ଏବଂ ବିଜ୍ଞାପନ ଆଦି ସବୁଥିରେ ଦେଖିବାକୁ ମିଳିଥାଏ। ଶାହରୁଖ ଖାନ୍ ପ୍ରତି ମିନଟକୁ ପ୍ରାୟ 3243 ଟଙ୍କା ରୋଜଗାର କରିଥାନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।